Hi friends, good morning, welcome to my channel Manisha Creation। ଆଜି ମୋର ଏ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ତାଜମହଲ। ଆମେ ଆସିଛୁ ଦେଖିବା ପାଇଁ, ତାଜମହଲ ଦେଖିବାକୁ ପାଇବେ ଆପଣ। ଆକ୍ଚୁଆଲି ଆମେ ବୃନ୍ଦାବନ ଟ୍ରିପ୍ ସାରିକି ଆସିକି ପହଞ୍ଚି ଯାଇଥିଲୁ ଆଗ୍ରା। ଆଗ୍ରାରେ ଆମେ ତାଜମହଲ ଦେଖିବୁ ବୋଲି। ଆକ୍ଚୁଆଲି ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା ତାଜମହଲ ବୁଲିବା ପାଇଁ। ଫିର୍ ବି ଆମେ ଚାହିଁଲୁ କି ଟିକେ ତାଜମହଲ ଦେଖିକି ଯିବା। ମୋର ବହୁତ ଦିନର ଇଚ୍ଛା ଥିଲା ଆଉ ମୋତେ ସବୁ ହିଷ୍ଟୋରିକାଲ୍ ପ୍ଲେସ୍ ବୁଲିବା ପାଇଁ ବହୁତ ଭଲ ଲାଗେ। ମୁଁ ଚାହେଁ ସେଗୁଡ଼ା ସବୁ ଦେଖିବା ପାଇଁ। ମୁଁ ଏଥର ସୁଯୋଗ ମିଳିଛି ତାଜମହଲ ଦେଖିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଥିଲୁ ତାଜମହଲ ଦେଖିବା ପାଇଁ। ଏଠି ପଣ୍ଡାବାବୁ ଯାଉଛନ୍ତି ଟିକେଟ୍ କରିବା ପାଇଁ। ଆକ୍ଚୁଆଲି ତାଜମହଲ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଟିକେଟ୍ ଦରକାର। ଏଠି ଛୁଆମାନଙ୍କର ବି ଟିକେଟ୍ ପଡ଼ୁଛି। 5 ବର୍ଷରୁ ଏବଭ୍ ହେଲେ ଆପଣଙ୍କୁ ପିଲାମାନଙ୍କର ବି ଟିକେଟ୍ ପଡ଼ିବ। ଏଠି ସେମାନେ ଯାଉଛନ୍ତି ଟିକେଟ୍ କରିବା ପାଇଁ। ଗୁଡୁ ବି ଯାଉଛି ତାଙ୍କ ସାଙ୍ଗରେ। ଟିକେଟ୍ କରିକି ଆଣିଲା ପରେ ଆମେମାନେ ଭିତରକୁ ଏଣ୍ଟ୍ରି କରିବୁ ତାଜମହଲ। ଆମେ ଏଇଠି ଏଣ୍ଟ୍ରି କରିଯାଇଛୁ ତାଜମହଲ ଗେଟ୍ ଭିତରେ। ଏଠି ଦୁଇ ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ଛୋଟ ଛୋଟ କୋଠରୀ। ଶୁଣାଯାଏ କି ଶାହାଜାହାନ ଯେଉଁ ତାଙ୍କର ବହୁତ ଗୁଡ଼ିଏ ରାଣୀ ଥିଲେ ଆଉ ସବୁ ରାଣୀଙ୍କୁ ସେ ଏଇ କୋଠରୀରେ ରଖୁଥିଲେ। ତାଜମହଲ ଭିତରଟା ବି ବହୁତ ବଡ଼ ଏରିଆ ଆଉ ବହୁତ ସାରା ଛୋଟ ଛୋଟ ଘର ସେଠି ସବୁ ଅଛି, ଯାହାକି ଶୁଣାଯାଏ ତାଜମହଲ ଯେତେବେଳେ ତିଆରି କରୁଥିଲେ, ରାଜାଙ୍କର ବହୁତ ସାରା ଏମ୍ପ୍ଲୟି ସେଇ କ୍ୱାର୍ଟର ବା ଛୋଟ ରୁମ୍ରେ ସବୁ ରହୁଥିଲେ। ଦିନରେ କାମ କରୁଥିଲେ, ଏ କ୍ୱାର୍ଟରରେ ସେମାନେ ସବୁ ରହୁଥିଲେ। ଏଇଠି ଆମେ ଚାଲିଲୁ ତାଜମହଲକୁ ଏକ୍ସପ୍ଲୋର କରିବା ପାଇଁ। ତାଜମହଲକୁ ଏବେ ଆମେ ବୁଲିକି ଦେଖିବୁ ଆଉ ବହୁତ ସୁନ୍ଦର ପ୍ଲେସ୍। ଆପଣଙ୍କୁ ଏତେ ପିସ୍ ଲାଗିବ ଆଉ ଏତେ ମେଣ୍ଟେନ୍ କରିକି ରଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କୁ ଭିତରକୁ ଚକୋଲେଟ୍ଟେ ବି ଛାଡ଼ୁନାହାନ୍ତି, କେବଳ ୱାଟର୍ ବଟଲ୍ ଛାଡ଼ୁଛନ୍ତି, ନହେଲେ କୌଣସି ଖାଦ୍ୟ ଜିନିଷ ଭିତରକୁ ଆଲାଉ ନାହିଁ। ଏତେ ସୁନ୍ଦର ଘାସ ଫାସ ଲଗାଯାଇଛି, ତା'ର ଲନ୍ ମେଣ୍ଟେନ୍ କରାଯାଇଛି ଆଉ କେଉଁଠି ଟିକେ ବି ଆପଣ ପାଇବେନି, ଅଳିଆ ପାଇବେନି। ସାଙ୍ଗେ ସାଙ୍ଗେ ତାକୁ ପରିଷ୍କାର କରାହେଉଛି ଆଉ ବହୁତ ଫରେନର୍ସ ମାନେ ବି ଏଠିକି ଭିଜିଟ୍ କରିବାକୁ ଆସୁଛନ୍ତି। ଏଇଠି ଆପଣ ଦେଖିବାକୁ ପାଇବେ ତାଜମହଲର ତିନୋଟି ଗେଟ୍ ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ସରି, ଚାରୋଟି ଗେଟ୍ ଅଛି। କିନ୍ତୁ ଗୋଟେ ଗେଟ୍କୁ ଏଠି ବନ୍ଦ କରିଦେଇଛନ୍ତି, ଯେଉଁଠିକି ଆପଣ ଦୁଇ ପଟୁ ଆସିପାରିବେ, ଗୋଟେ ପଟୁ ଆସିପାରିବେନି। ସେଇଟାକୁ ପୁରା କ୍ଲୋଜ୍ କରିଦେଇଛନ୍ତି। ଏଇଟା ହେଉଛି ମେନ୍ ଆସେମ୍ବଲି ପଏଣ୍ଟ, ଯେଉଁଠିକି ସବୁ ଲୋକ ଏଇଠି ଠିଆ ହେଇକି ଫଟୋ ନେଉଛନ୍ତି। ମେନ୍ ଯେଉଁ ମୁଖଶାଳାରେ ଆପଣ ଫଟୋ ନେଇପାରିବେ। ସେଇଠି କ୍ୟାମେରାମ୍ୟାନ୍ ବି ବହୁତ ବୁଲୁଛନ୍ତି। ଆପଣ ଚାହିଁଲେ ଆପଣଙ୍କର ସୁନ୍ଦର ସୁନ୍ଦର ଫଟୋ ଉଠାଇଦେବେ। ଆମେ ବି ଜଣେ କ୍ୟାମେରାମ୍ୟାନ୍କୁ ହାୟର କରିଥିଲୁ। ଏଇଠି ହେଉଛି ମୁଖଶାଳା। ଦେଖନ୍ତୁ, ଏଇଟା ବହୁତ ହାଇଟ୍ର ଏଇ ମୁଖଶାଳାଟି। ବହୁତ ସାରା ମିରର ଫିରର ଲାଗିଛି। ଆପଣ ସେଇଠି ଯଦି କିଛି କହିବେ, ଇକୋ ସାଉଣ୍ଡ ହେବ ବି। ଆଉ ଏତେ ସୁନ୍ଦର ଲାଗିଲା ଆଉ ମୋତେ ଏଇ ଆଗ୍ରା ମୋତେ ଏତେ ସୁନ୍ଦର ଲାଗିଲା। ମୁଁ ଚାହିଁବି କି ନେକ୍ସଟ ଟାଇମ୍ ଆଉ ଥରେ ଗଲେ ମୁଁ ବି ତାଜମହଲକୁ ଭଲ କି ଏକ୍ସପ୍ଲୋର କରିବି। ଏଇଟା ହେଉଛି ଭିତର ଏରିଆଟା, ଗମ୍ବୁଜ ଟାଇପ୍ର ହେଇଛି ଆଉ ବହୁତ ସୁନ୍ଦର ତା'ର କାରୁକାର୍ଯ୍ୟ ହେଇଛି। ଆପଣ ଦେଖିଲେ ଆଖି ଖୁସି ହେଇଯିବ। ଶାହାଜାହାନ କ'ଣ ଭାବିକି ତାଜମହଲ ତିଆରି କରିଥିଲେ, ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏତେ ବର୍ଷ ପୂର୍ବେ ଏତେ ସୁନ୍ଦର ମନୁମେଣ୍ଟ ତିଆରି ହେଇଥିଲା। ଏଇଟା ହେଉଛି ମେନ୍ ଭ୍ୟୁଜ୍। ଏଇଠି ଆପଣ ଠିଆ ହେଇକି ପୁରା ତାଜମହଲକୁ ଦେଖିପାରିବେ। ଆକ୍ଚୁଆଲି ଏଇ ଜାଗାରୁ ତାଜମହଲ ହେଉଛି ବହୁତ ଦୂର। ତାକୁ ଏଇ ଯେଉଁ ଏତେ ଖରା ହେଉଥିଲା ଯେ ଏଠି ମୋର ପୁଅ ଆଉ ଝିଅ ପୋଜ୍ ଦେଇକି ଫଟୋ ଉଠାଉଛନ୍ତି, କ୍ୟାମେରାମ୍ୟାନ୍ ଉଠାଇ ଦେଉଛନ୍ତି। ସେମାନେ ଚାଲିଲେ ଏବେ ତାଜମହଲ ଦେଖିବା ପାଇଁ। ଆପଣ ଦେଖିବେ, ଏଇଠି ଯେଉଁ ବ୍ଲୁ କଲର୍ର ଦେଖାହେଉଛି, ଏଇଟା ଆକ୍ଚୁଆଲି କଲର୍ ଦିଆହେଇଛି, ଯେଉଁଟାକି ଆପଣଙ୍କର ଫଟୋରେ ଆସିବ, ପାଣିର ଭ୍ରମ ସୃଷ୍ଟି କରିବ। ଫଟୋରେ ପାଣି ଭଳିଆ ଲାଗିବ, କିନ୍ତୁ ରିଏଲ୍ରେ ଏଇଟା ପାଣି ନୁହଁ, ସେଠି ଗୋଟେ କଲର୍ ଲଗାହେଇଛି। ଏଇଠି ଆମେ ଧୀରେ ଧୀରେ ଯାଉଛୁ। ମୁଁ ମୋର ସେଲ୍ଫି ମୋଡ଼୍ରେ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆକ୍ଚୁଆଲି ଭିତରେ ନେଟ୍ ଫେଟ୍ କିଛି ଆସୁନଥିଲା, ଇନଷ୍ଟାଗ୍ରାମ ପାଇଁ କିଛି ରିଲ୍ସ ବନେଇ ହେଉନଥିଲା। ତ ମୁଁ ଏଠି ଗୋଟେ ଭିଡ଼ିଓ, ଛୋଟ ସେଲ୍ଫି ମୋଡ଼୍ରେ ଭିଡ଼ିଓ ନେଇଯାଇଥିଲି ଇନଷ୍ଟାଗ୍ରାମ ପାଇଁ, ଇନଷ୍ଟାଗ୍ରାମ ଷ୍ଟୋରି ପକାଇବା ପାଇଁ। ଏଠି ନେଲା ପରେ ଆମେ ଚାଲିଲୁ ଆଗକୁ ବୁଲିକି ଦେଖିବା ପାଇଁ। ଏଇଠି ଦେଖନ୍ତୁ, ପଛପଟୁ ଗେଟ୍ଟା କେତେ ସୁନ୍ଦର ଲାଗୁଛି। ଏଇଟା ଆପଣଙ୍କର ପାଣିର ଭ୍ରମ ସୃଷ୍ଟି କରୁଛି। ଏଇଠି ଆମେ ଚାଲିଲୁ ଆଉ ପୁରା ହ୍ୱାଇଟ୍ ମେଣ୍ଟେନ୍ ହେଇଛି, ଏତେ ସୁନ୍ଦର ହ୍ୱାଇଟ୍କୁ ପୁରା କ୍ଲିନ୍ ରଖୁଛନ୍ତି। ଆମମାନେ ବହୁତ ଖୁସି ଲାଗିଲା। ପିଲାମାନଙ୍କର ବି ବହୁତ କ୍ୟୁରିଓସିଟି ଥିଲା କି ତାଜମହଲ କ'ଣ। ତାଜମହଲ ଆକ୍ଚୁଆଲି ଛୁଆମାନଙ୍କୁ ଏସବୁ ଜିନିଷ ଦେଖେଇବା ଦରକାର। ଆଉ ଆମର ତ ଇଣ୍ଡିଆନ୍ ହିଷ୍ଟ୍ରି ମାନେ ସବୁ ଆମକୁ ଜାଣିବାକୁ ପଡ଼ିବ। ଜାଣିବା ଦରକାର ବି। ଆପଣ ଜାଣିଥିବେ, ଏବେ ସବୁ ଏକ୍ଜାମ୍ରେ ଆସୁଛି, ଇଣ୍ଡିଆନ୍ ହିଷ୍ଟ୍ରିର ସବୁ ଜିନିଷ ଆସୁଛି। ଏସବୁ ଜିନିଷ ସେମାନଙ୍କୁ ବୁଲେଇକି ଦେଖେଇବା ଦରକାର ପିଲାମାନଙ୍କୁ। ଆପଣ ବି ସେସବୁ ଜିନିଷକୁ ଛୁଆଙ୍କୁ ଆପଣ ଆଉ କୁଆଡ଼େ ନିଅନ୍ତୁ କି ନାହିଁ, କିନ୍ତୁ ଆମର ହିଷ୍ଟ୍ରି ସେମାନଙ୍କୁ ଜାଣିବା ଦରକାର। ବହୁତ ଖରା ହେଉଥିଲା। ଗୁଡୁ ଏଠି ଗୋଟେ କ୍ୟାପ୍ ଲଗେଇକି ଯାଉଛି, ତାର ଜମା ବି ବୁଲିବାକୁ ଇଚ୍ଛା ନଥିଲା। ଏଠି ଆମ ପାଖରେ ଟାଇମ୍ ସର୍ଟ ଥିବାରୁ ଆମେ ବ୍ୟାକ୍ କରି ଆସିଲୁ। ଆସିକି ପୁଣି ଆମେ ରିଟର୍ଣ୍ଣ କରିବା ପାଇଁ ବାହାରିଲୁ। ପିଲାମାନେ ବି ବହୁତ ଥକି ଯାଉଥାନ୍ତି ଭିତରେ ଚାଲିବା ପାଇଁ। ବହୁତ ଆଗରେ ଗାଡ଼ି ଆକ୍ଚୁଆଲି ଛାଡ଼ି ଦେଉଛି, ଆପଣଙ୍କୁ ଚାଲି ଚାଲି ସବୁ ବୁଲିବା ପାଇଁ ପଡ଼ିବ। ଆଉ ଚାଲି ଚାଲି ବୁଲିବାକୁ ହେଲେ ଛୁଆମାନେ ଥକି ଯାଉଛନ୍ତି। ଆଉ ଖରା ଏତେ ଜୋର ହେଉଥିଲା କି ପୁରା ଡିହାଇଡ୍ରେଟ୍ ଲାଗୁଥାଏ। ତାପରେ ବି ଆମର ଟ୍ରେନ୍ ଥାଏ, 3ଟା ବେଳେ ଟ୍ରେନ୍ ଅଛି। ଆମେ ଟିକେ ପୁଣି ଲଞ୍ଚ କରିବୁ, ଲଞ୍ଚ କରିକି ଆମେ ଟ୍ରେନ୍ ଧରିବୁ। ତେଣୁକରି ଆମେ ଆଉ ବେଶୀ ଟାଇମ୍ ୱେଷ୍ଟ ନକରି ଆମେ ରିଟର୍ଣ୍ଣ କରି ଆସିଲୁ। ଏଇଠି ଆମେ ଥକି ଯାଇଥିଲୁ, ତେଣୁକରି ଗୁଡୁର ଇଚ୍ଛା ଥିଲା ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ବସିଗଲୁ ଏଠି ଆଇସ୍କ୍ରିମ୍ର ମଜା ନେବା ପାଇଁ। କିନ୍ତୁ ଦୁଃଖର ବିଷୟ, ଗୁଡୁ ତାର ଆଇସ୍କ୍ରିମ୍ ଟିକେ ଖାଇଛି କି ନାହିଁ, ଗୋଟେ ମାଙ୍କଡ଼ ଆସିକି ତାର ଆଇସ୍କ୍ରିମ୍କୁ ତା ହାତରୁ ପୁରା ଛଡ଼େଇକି ଜବରଦସ୍ତ ନେଇଗଲା। ଆକ୍ଚୁଆଲି ସେଠି ମାଙ୍କଡ଼ମାନେ ବହୁତ ଟ୍ରେଣ୍ଡ। ତେଣୁ ମାଙ୍କଡ଼ମାନଙ୍କ କବଳରୁ ବଞ୍ଚିବାକୁ ହେଲେ ଆପଣଙ୍କ ପର୍ସ, ମୋବାଇଲ, ଚଷମା, ଯାହା ହାତରେ ଧରିଥିବେ, ସେମାନେ ସବୁ ନେଇଯାଉଥିଲେ। ତେଣୁକରି ଗୁଡୁ ଜାଣିନଥିଲା। ଗୁଡୁ ଏଇଠି ଆଇସ୍କ୍ରିମ୍ ଧରିକି ବସିଥିଲା, ତାର ମାଙ୍କଡ଼ ଆସିକି ତା ଆଇସ୍କ୍ରିମ୍ଟିକୁ ଛଡ଼େଇ ନେଇଗଲା ଆଉ ଭାରି ମନ ଦୁଃଖ କଲା ବିଚାରା, ଖାଇପାରିଲାନି। ଆମେ ଜଲ୍ଦି ଜଲ୍ଦି ଖାଇଦେଉଥିଲୁ, କାହିଁକିନା ଆମର ବ୍ୟାକ୍ କରିବୁ। ତେଣୁକରି ଯେଉଁମାନେ ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, please like, share and subscribe କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ଆମେ ବ୍ୟାକ୍ କଲୁ ଷ୍ଟେସନକୁ। ଏଇଟା ହେଉଛି ରେଡ଼୍ ଫର୍ଟ, ଆଗ୍ରା ଫର୍ଟ, ସରି, ଆଗ୍ରା ଫର୍ଟ। ଆଗ୍ରା ଫର୍ଟର ମୋର ଯିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ଟାଇମ୍ ନଥିଲା, ଆମେ ଯାଇପାରିଲୁନି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ବାଏ।